ଅଛି ଏ ବୋତଲଟା ଯେ ଠିଆ କରିବ ଏମିତି ପକେଇକି ତ ଏମିତି ଯେ ପକେଇକି ଠିଆ କରିବ ଏଇ ଏଇ ନୁଡ଼ୁସ୍ରୁ କିଛି ଖାଇକି ଫୁଣି ଯିବ ପଛକୁ ଦେଖିପାରୁଥିବେ ଏମିତି ଆମ ଗେମ୍ଟି ଆଜି ଖେଳବ ଆମେ ଗେମ୍ର ଅଛି ତିନି ଜଣ ବବୁଲ ଏ ତିନି ଜଣ ଭିତରୁ ଯିଏ ତାର ଠିଆ କରିବ ସେ ଖାଇବ ତା ନାଁ ପ୍ରାଇଜ୍ ଅଛି ସେ ଏଥିରେ ଖାଇବ ଆଉ Mm. Ah.
ଲୋ ଓ ଭାଇ ଓ ନୋ ନା।